ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଫସଲ ବୀମା କଥା ମନେ ପକାଉଛନ୍ତି ଚାଷୀଙ୍କର ପାଇଁ, ଏବଂ କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଆଜି ସେ କେନ୍ଦୁପତ୍ର କଥା ଆଜି ମନେ ପକାଉଛନ୍ତି। ଆଉ ଦୁଇ ଦିନ ପରେ ବିଧାନସଭା ଉପନିର୍ବାଚନ ଅଛି ପଦ୍ମପୁରରେ, ଆଜି ତାଙ୍କର ମନେ ପଡ଼ିଲା କି? ନିଜେ କେନ୍ଦ୍ରମନ୍ତ୍ରୀ କୃଷି ବିଭାଗର ଆସିକି ଏଠି ତାଙ୍କର ବକ୍ତବ୍ୟ ସେ ଦେଇସାରିଛନ୍ତି। କେନ୍ଦ୍ର ଯେଉଁ କଥା କୁହେ କ'ଣ ସିଏ କ'ଣ ମନକୁ ମନ କଥା କହିବେ? ଏଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ପ୍ରଚାର ଯାଇଛନ୍ତି ବୋଲି ଭୋଟ କାଳେ କଟିଯିବ ଏହାକୁ ଆଧାର କରି କହୁଛନ୍ତି। କେନ୍ଦ୍ର ପାଖରେ ବାସ୍ତବିକ ରାଜ୍ୟ ସରକାରଙ୍କର ତାଲିକା କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଦେଇନାହାନ୍ତି ତିଆରି କରି, ମରୁଡ଼ି ହିସାବରେ ପଦ୍ମପୁର ଅଞ୍ଚଳକୁ ଘୋଷଣା କରିନାହାନ୍ତି। ଇନପୁଟ ସବସିଡ଼ି କାହାକୁ ଦେବେ? ଇଏ କେବଳ ଆଜି ଧୂଆଁ ବାଣ ମାରିଛନ୍ତି, ମିଛ କଥା ଅସତ୍ୟ କଥା କହୁଛନ୍ତି। କେତେବେଳେ ମଧ୍ୟ ସେ ଚାଷୀଙ୍କର ପାଇଁ କିମ୍ବା କେନ୍ଦ୍ରପଦ ତଳାଳୀଙ୍କର ପାଇଁ ତାଙ୍କ ଦରଦ ନାହିଁ, ଆଜି କାହିଁକି କହିଲେ? 22 ବର୍ଷ ଶାସନ ଭିତରେ କ'ଣ ଯେତେବେଳେ ଭୋଟ ସମୟରେ ସେ କହିବେ? ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସିଏ ଭୋଟ ପାଇବା ପାଇଁ ଏ କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା। କେନ୍ଦ୍ର ଯେଉଁ କଥା କହିଛି, କେନ୍ଦ୍ର ପାଖରେ ରାଜ୍ୟ ସରକାର ଦିଆଯାଇଥିବା ତାଲିକା ପହଞ୍ଚି ପାରିନାହିଁ। କେନ୍ଦ୍ର ପାଖକୁ ତାଲିକା ପହଞ୍ଚିଲେ ସେ ଅଲରେଡ଼ି ଟଙ୍କା ମଞ୍ଜୁର କରି ସାରିଛନ୍ତି, ଦେବାରେ କୌଣସି ପ୍ରତିବନ୍ଧକ ନାହିଁ, ଏ କଥା ସେ ଅସତ୍ୟ କଥା କହୁଛନ୍ତି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।